ମାତିଛନ୍ତି ବାଲି ମାଫିଆ। ଖାଲି ହେବାକୁ ବସିଛି ତ୍ରିବେଣୀ ସଂଗମ। ଜେସିବି ଲଗାଇ ଉଠାଇ ନେଉଛନ୍ତି ବାଲି। ସୁବର୍ଣ୍ଣପୁର ରାମେଶ୍ୱର ଘାଟରୁ ବେଧଡ଼କ ବାଲି ଚାଲାଣ। ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ସଂଗମ ସ୍ଥଳୀ ଉପରେ ମାଫିଆଙ୍କ ନଜର। ଖୁଲ୍ଲମ ଖୁଲା ଦିନ ଦ୍ୱିପହରରେ ଚୋରା ଚାଲାଣ ହେଉଛି ବାଲି। ଲିଜ୍ ନଥିବା ଖାଦାନରୁ ବେଆଇନ ଭାବେ ଜେସିବିରେ ବାଲି ଉତ୍ତୋଳନ କରାଯାଉଛି। ହେଲେ ଏହାକୁ ରୋକିବାରେ ବିଫଳ ରାଜସ୍ୱ ବିଭାଗ, ଯାହାର ସୁଯୋଗ ନେଉଛନ୍ତି କେତେକ ଅସାଧୁ ବେପାରୀ। ବେଆଇନ ଭାବେ ଚୋରାରେ ବାଲି ଉତ୍ତୋଳନ କରି ଉଚ୍ଚ ଦାମରେ ବିକ୍ରି କରୁଛନ୍ତି, ଫଳରେ ସରକାରଙ୍କ ରାଜସ୍ୱ ହାନି ହେବା ସହ ମନ୍ଦିର ପ୍ରତି ମଧ୍ୟ ବିପଦ ହେବାର ଆଶଙ୍କା ରହିଛି। ଏହା ବନ୍ଦ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ। ସୋନପୁର ରାମେଶ୍ୱର ସଙ୍ଗମସ୍ଥଳୀ ଅଛି, ହେନୁ ଦିନଦାହାଡ଼ା ପୁରା ବାଲି ଟ୍ରକ ବାଟେ ଟ୍ରାକ୍ଟର ବାଟେ ବୋଝେଇକି ଯାଉଛେ, କିନ୍ତୁ ଆମର ଜିଲ୍ଲା ପ୍ରଶାସନ ସବୁ ଜାଣିକରି ନିରବ ଦଷ୍ଟା ହେଉଛି। ବାଲି ଚୋରମାନେ, ବାଲି ମାଫିଆମାନେ ସରକାରର ଆଦେଶନାମାକେ ନାଇଁ ମାନିକରି ବାଲି ନେଉଛନ୍। ପ୍ରଶାସନ ଜାଣିକରି ବି ତୁମ ପଡ଼ିଛେ ନାକ ତଳେ ସେ ବାଲି ଉତ୍ତୋଳନ କରାଯାଉଛେ, ଅନ୍ୟାୟ ଭାବେ ଇଲିଗାଲ ଭାବେ ଉଡ଼ାଯାଉଛେ। ସରକାର ଜାଣି ଜାଣି ଶୋଇ ପଡ଼ିଛ। ମଠା ଯେନ୍ମାନେ ମନ୍ଦିର ଅଛେ, ସେନେ ରାମେଶ୍ୱର ମନ୍ଦିର ଅଛେ, ସୁବର୍ଣ୍ଣମୟୀ ମନ୍ଦିର ଅଛେ, ବହୁତ ପୁରାତନ ମନ୍ଦିର, ସେ ମନ୍ଦିରକେ ବି ଆସନ୍ତା ଦିନକେ କ୍ଷତି ପହଞ୍ଚାବା, ସେତାକେ ଆଖି ମୁଜି ଦେଇଛନ୍। ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ସେ ବାଲି ମାଫିଆମାନେ ଯେନ୍ମାନେ ଉତ୍ତୋଳନ କରୁଛନ୍, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆଗାମୀ ଦିନେ ଜଳ ଆନ୍ଦୋଳନକେ ସାମ୍ନା କରିବାକୁ ପ୍ରସ୍ତୁତ ରହୁ। ତେବେ ସୁବର୍ଣ୍ଣପୁର ସଦର ତହସିଲ ଠାରୁ ମାତ୍ର 1.5 କିମି ଦୂରରେ ଏହି ବେଆଇନ ବାଲି ଉତ୍ତୋଳନ ହେଉଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣି ଅଜଣା। ଏହି ରାମେଶ୍ୱର ଘାଟରୁ ବିନା ଅନୁମତିରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଏହାକୁ ସବୁ ସ୍ତରରେ ନିନ୍ଦା କରାଯାଉଛି, ହେଲେ ଏହାକୁ ରୋକିବାକୁ ପ୍ରଶାସନର ତତ୍ପରତା ନାହିଁ। ସେପଟେ ଜିଲ୍ଲାପାଳଙ୍କୁ ପଚାରିବାରୁ ବେଆଇନ ବାଲି ଖାଦାନରେ ଚଢ଼ାଉ ହେଉଛି, ସବୁ ସ୍ଥାନରେ ଜଗି ହେବ ନାହିଁ, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସଫେଇ ଦେଇଛନ୍ତି। ଦେଖନ୍ତୁ, ଅତି ଦୁଃଖ ପରିତାପର ବିଷୟ ହେଉଛି ଯେ ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମନ୍ଦିର ମାଳିନୀ, ଏବଂ ଏଇଟା ଗୋଟେ ପର୍ଯ୍ୟଟନର ଗୋଟେ ମୁଖ୍ୟ କେନ୍ଦ୍ର। ଅତି ଦୁଃଖର କଥା ଯେ ଯେଉଁଟା ସୋନପୁର ନଗରର ମୁଖ୍ୟ ଆକର୍ଷଣ, ଯେଉଁଠିକି ରବିବାର ଦିନ ଆପଣଙ୍କର ହଜାର ହଜାର ଲୋକ ଯାଇକରି ସେ ଜାଗାରେ ମନ୍ଦିର ଦର୍ଶନ କରୁଛନ୍ତି, ଅବକାଶ ବିନୋଦନ କରୁଛନ୍ତି। ପ୍ରଶାସନକୁ ଆମେ ଦାବି ରଖୁଛୁ କି ଯଦି ନଗରରେ ବାଲି ଦରକାର ଅଛି ତାହେଲେ ଅନ୍ୟ ଜାଗା ଦିଆଯାଉ, ଯେଉଁ ଜାଗାରେ ଗୋଟେ ପର୍ଯ୍ୟଟନର ବିକାଶ ହେଉଛି ସେ ଜାଗାରୁ ବାଲି ଉଠା ନଯାଉ। ଥେଫ୍ଟ ଅଫ୍ ମାଇନର ମିନେରାଲ୍ସ ଏଇଟା ଗୋଟେ କନ୍ସିଷ୍ଟେଣ୍ଟ ପ୍ରୋବ୍ଲେମ, ଏବଂ ସେଇଟା କେବଳ ଏଇ ଜିଲ୍ଲାର ପ୍ରୋବ୍ଲେମ ସେମିତି ନାହିଁ, ସେଇଟା କ୍ରସ୍ ଦି କଣ୍ଟ୍ରି ଦିସ୍ ପ୍ରୋବ୍ଲେମ ଇଜ୍ ଦେୟାର ଇନ୍ ସ୍ପାଇଟ୍ ଅଫ୍ ଅଲ୍ ଏଫର୍ଟ ସେଇଟା ହେଉଛି, ଆଣ୍ଡ ହ୍ୱେନ୍ ଏଭର୍ ଦେୟାର କଟ୍ ହେଭି ଫାଇନ୍ସ ଆର୍ ବିଙ୍ଗ୍ ଡନ୍, ବଟ୍ ଦିସ୍ ଇଜ୍ ଅ ସଷ୍ଟେନ୍ ପ୍ରୋସେସ୍, ଚାଲିବ ସେଇଟା। It's a matter of continuous enforcement. So they are doing to the extent possible and regularly fines. ଜିଲ୍ଲାରେ ମହାନଦୀ ଏବଂ ତେଲ ନଦୀ ବାଲିଘାଟରୁ ବାଲି ମାଫିଆ ବେଧଡ଼କ ଦିନ ରାତି ବାହାରକୁ ବାଲି ଚୋରା ଚାଲାଣ କରୁଛନ୍ତି। ଏବେ ଏହି ଐତିହାସିକ ପୀଠରେ ମହାନଦୀ ପଠାରୁ ବାଲି ଚୋରା ଚାଲାଣ ରୋକା ନଗଲେ ଦିନ ଆସିବ ରାମେଶ୍ୱର ମନ୍ଦିର ମହାନଦୀରେ ମିଶିଯିବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।